महारानी स्वामी मैं दुई पुआ अच्छा है विद्यासुंदर गृह को फेरी आसुचंते हेले से गले कुआड़े देखा जाऊनी कहीं स्वामी से संग सहित खेलने को ताहले शीघ्र डाकु महारानी मो दुई पुआ को ठीक अच्छे स्वामी कुआड़े गला रे धना शीघ्र आस प्रणाम माता पिता। हाँ बाबा पिता धर्म पिता स्वर्ग पिता ही परम तप बाबा पिता रे प्रियंती बनी प्रियंती सर्वदेवता जननी जन्मभूमिश्च स्वर्गदपि गरीयसी देवता हे माता पिता बाबा तुम्हें तो आम देव
भाग्य विधाता हे माता पिता तुम तो भाग्य विधाता हे माता पिता हम भाई सदा बेले साथिया तो हम भाई सदा बेले साथिया तो मेरे भाई पर तारे सोता हे माता पिता भगवान तुम तो मोते माता हे माता पिता बाबा अक्षय माता पिता कहो बाबा तीरा सजा उड़ाई बुधुमा पूरा करी बाबू अधा गड़ा थमा बाबा तीरा सजा उड़ाई बुधुमा पूरा करी बाबू अधा गड़ा थमा दुनिया को बाबू भाव स्नेह प्रेम संसार रवि दू तुम्हारी सुनामा राजकीय घर मजे करी भूत पालन सदा बेले तब पाते हेउछि मो नमन तुमे तो आम आश्रिता हे माता पिता तुमे तो आम आश्रिता हे माता पिता कली भाषा तुम पद जन्मदाता कली भाषा तुम पद जन्मदाता हृदय गोपाल नगर सीता हे माता पिता तुम काम देवता हे माता पिता अच्छा बाहर पुत्र तो आज भाई को देखिए जे हम जीवन का धन्य हो जाउछि बाबा बाबा अक्षय पिता बाबा भय पिता तम दी भाई को मु आज एक निष्पत्ति शुणा जाउछि आउ से निष्पत्ति शुणिला परे तम दी भाई कर मन जेमिति उना न भय बाबा ना पिता आउ मो जो निष्पत्ति शुणेबी से निष्पत्ति रे मो पुआ अभयर सम्मतिता निहाती दरकार बाबा हे पिता तेरे प्रकाश करंतु पिता तेरे प्रकाश करंतु मैं कहूँ बाबा मो पुआ अक्षय अक्षय को ए माणिक्य राज सिंहासन अर्पण करे मो सही वृद्ध जीवन कालोपात कर तेणु तेणु से तोर मतामत कौन बाबा हे पिता अभय आपण वाक्य को केबे मु अन्यथा करिछि ना बाबा से होचति मो ज्येष्ठ भ्राता से राजा हिले जहा मु राजा हिले ताहा एथि मोर कोनसी आपत्ति नाही पिता एथि मोर कोनसी आपत्ति नाही तो सत कहूँ बाबा हां पिता बाबा अक्षय पिता ए मात्र समग्र
ଦେଖିଛନ୍ତି ହଁ ବାବା ମୁଁ ହେଉଛି ସାବତ ପୁତ୍ର ପିତା ମୁଁ ସାବତ ପୁତ୍ର ହେଲେ ମଧ୍ୟ ଆପଣ କେବେ ମତେ ସାବତ ପୁତ୍ର ହିସାବରେ ଦେଖି ନାହାନ୍ତି ହଁ ବାବା ଆଉ ମୋ ଭାଇ ଅଭୟ ମଧ୍ୟ ମତେ କେବେ ସାବତ ଭାଇ ବୋଲି କହିନି ନା ଭାଇ ପିତା ମୋ ହିସାବରେ ତ ମୋ ଭାଇ ଅଭୟ ରାଜା ହେବା କଥା ଜ୍ୟେଷ୍ଠ ଭ୍ରାତା ଭାଇ ଏ ବଡ଼ ଭାଇ କେବେ କୋଉଠି ନା କେବେ କୋଉଠି ଦେଖିଛ ବଡ଼ ଥାଉ ଥାଉ ସାନ ରାଜା ହେବାର ଓହୋ ଏ ଜ୍ୟେଷ୍ଠ ଭ୍ରାତା ଭାଇ ତୁମେ ରାଜା ହୁଅ ବଡ଼ ଭାଇ ତୁମେ ରାଜା ହୁଅ ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି ଧନ୍ୟରେ ପୁତ୍ର ଭାତୃଭକ୍ତ ଅଭୟ ତୋ ମୁଖରୁ ଏକଥା ଶୁଣି ଆଜି ତୋ ପିତାର ଜୀବନଟା କୁଣ୍ଠିମତ ହେଇଯାଉଛି ହଁ ମୋ ପୁଅ ଅକ୍ଷୟ ଏ ମାଣିକ୍ୟଗଡ଼ ରାଜସିଂହାସନ ଆରୋହଣ କରିବ ବାବା ଅକ୍ଷୟ ପିତା ଠିକ ଅଛି ପିତା ମୁଁ ନିଶ୍ଚୟ ରାଜା ହେବି ହଁ ବାବା ହେଲେ ପିତା ରାଜା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବା ପାଇଁ ଚାହୁଁଛି କଣ କହିବୁ ବାବା ପିତା ମୁଁ ଚାହୁଁଛି ଏ ଆମ ରାଜ୍ୟକୁ ଥରୁଟିଏ ପରିଭ୍ରମଣ କରିବା ପାଇଁ କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ଏ ଆମ ରାଜ୍ୟର ସମଗ୍ର ଜନପ୍ରଜା କିପରି ଭାବରେ ତାଙ୍କ ଜୀବନ ଯାପନ କରୁଛନ୍ତି ଅକ୍ଷୟ ତାହା ମୁଁ ଥରୁଟିଏ ଦେଖିବାକୁ ଚାହୁଁଛି ପିତା ଆପଣ ଯଦି ଆଦେଶ ଦେବେ ତାହେଲେ ଆସନ୍ତାକାଲି ମୁଁ ପରିଭ୍ରମଣ କରିବା ପାଇଁ ଯିବି ନିଶ୍ଚୟ ପରିଭ୍ରମଣ କରିବା ପାଇଁ ଯିବୁ ବାବା ତୁ ହେଉଛୁ ରାଜପୁତ୍ର ଆଉ ରାଜପୁତ୍ରର କର୍ତ୍ତବ୍ୟ ହେଉଛି ସେଇ ରାଜଧର୍ମ ପାଳନ କରିବା ପ୍ରଜାକୁ କିପରି ପାଳନ କରାଯାଏ ଆଉ ସେଇ ପରାକ୍ରମୀ ଶତ୍ରୁକୁ କିପରି ଦମନ କରାଯାଏ ସେଇଟା ତତେ ଜାଣିବା ଆବଶ୍ୟକ ନିଶ୍ଚୟ ପିତା ହେଲେ ଗୋଟେ କଥା ବାବା ପିତା ତୁ ଏକା ଯିବୁନି ତୋ ସାଥିରେ ତୋ ଭାଇ ଅଭୟକୁ ତତେ ନେଇକି ଯିବାକୁ ପଡ଼ିବ ଏ କଣ କହୁଛନ୍ତି ପିତା ହଁ ବାବା ମୋ ସହିତ ମୋ ଭାଇ ଅଭୟ ମଧ୍ୟ ଯିବ ହଁ ନା ପିତା ମୁଁ ଏକାକି ଚାଲିଯିବି ଜ୍ୟେଷ୍ଠ ଭ୍ରାତା ଭାଇ ଏ ବଡ଼ ଭାଇ ତୁମେ ଯଦି ଏକା ଚାଲିଯିବ ଏ ଘରେ ରହିବା ପାଇଁ ଜମା ମତେ ଭଲ ଲାଗିବ ନାହିଁ ଏ ମୋ ଜ୍ୟେଷ୍ଠ ଭ୍ରାତା ତୁମେ ହଉଛ ମୋ ରାମଚନ୍ଦ୍ର ମୁଁ ହଉଛି ତୁମ ଲକ୍ଷ୍ମଣ ଅଭୟ ଯେମିତିକି ରାମଙ୍କ ପାଇଁ ଲକ୍ଷ୍ମଣ 14 ବର୍ଷ ବନବାସ କଷ୍ଟ ସହି ତା ଭାତୃପ୍ରେମ ଦେଖାଇଥିଲେ ଠିକ୍ ସେମିତି ମୁଁ ସଦାସର୍ବଦା ତୁମ ପାଦ ସେବା କରିବାକୁ ଚାହୁଁଛି ଏ ଜ୍ୟେଷ୍ଠ ଭ୍ରାତା ଭାଇ ମତେ ବି ସାଥିରେ ନେଇକି ଯାଅ ନା ମତେ ବି ସାଥିରେ ନେଇକି ଯାଅ ଠିକ ଅଛି ଭାଇ ତୋର ଯଦି ଯିବାର ଇଚ୍ଛା ତାହେଲେ ଆସନ୍ତାକାଲି ତୁ ମୋ ସହିତ ପରିଭ୍ରମଣ କରିବା ପାଇଁ ଯିବୁ ଭାଇ ହଁ ଭାଇ ଏ ମା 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 ହରିଗଲା ମତେ ନା ଭାରି ଭୋକ ଆରେ ହେଲାଣି ବାବା ଭୋକ ଲାଗୁଛି ତ ନା ହଁ ତୋ ପାଇଁ ପୁରୀ କ୍ଷୀରି ବନେଇକି ରଖିଛି ନା ସତ କହୁଛ ମା ହଁ ତ ନା ଜ୍ୟେଷ୍ଠ ଭ୍ରାତା ଭାଇ ଯିବା ମତେ ନା ଭାରି ଭୋକ ହେଲାଣି ଭୋକ ହେଉଛି ହଁ ଏ ଭାଇ ମତେ ମଧ୍ୟ ଭୋକ ହେଉଛି ତାହେଲେ ଯିବା ଚାଲ ଭାଇ ଯିବା ଯିବା ମା